ଆମେ ମନ୍ଦିର ଗଲେ ସାଙ୍ଗରେ ଫଳମୂଳ ଆଦି ନେଇଥାଉ। ଖାସ କରି ଭୋଗ ଥାଳିରେ ନଡ଼ିଆ ରଖିବାକୁ କେହି ଭୁଲି ନଥାଉ। ଭଗବାନଙ୍କୁ ଭୋଗ ଆକାରରେ ନଡ଼ିଆ ଚଢ଼େଇଥାଉ। ଏଠି ସମସ୍ତେ ସାଙ୍ଗରେ ନଡ଼ିଆ ନେଇ ଯାଆନ୍ତି ସତ, ହେଲେ ନଡ଼ିଆକୁ ଠାକୁରଙ୍କ ପାଖରେ ନୁହେଁ ବରଂ ନିଜ ମୁଣ୍ଡରେ ବାଡ଼େଇ ଫଟାଇଥାନ୍ତି। ତାପରେ ଭଗବାନଙ୍କ ଦର୍ଶନ ମିଳେ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ଆମେ କହୁଛୁ ତାମିଲନାଡୁର ପେରୁକୁ ପର୍ବ କଥା। ମୌସୁମୀରେ ପେରୁକୁ ପର୍ବ ମାଧ୍ୟମରେ ଜଳର ଜୀବନଦାୟିନୀ ଓ ନିରନ୍ତର ପ୍ରକୃତିକୁ ଏହି ରାଜ୍ୟ ସ୍ମରଣ କରେ। ଏହି ପର୍ବରେ ପ୍ରତ୍ୟେକ ତାମିଲ ପରିବାର ସେମାନଙ୍କର ମଙ୍ଗଳ କାମନା, ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରକୃତି ମାତାକୁ ପୂଜା କରିଥାନ୍ତି। ଏହି ପର୍ବରେ ଈଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ ରାଜ୍ୟର କାରୁର୍ସ୍ଥିତ ମହାଲକ୍ଷ୍ମୀ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ ଧାଡ଼ି ବାନ୍ଧିଥାନ୍ତି। ତେବେ ଧାଡ଼ିରେ ଥିବା ଶ୍ରଦ୍ଧାଳୁ ମୁଣ୍ଡରେ ନଡ଼ିଆ ଭାଙ୍ଗିବା ପରମ୍ପରାକୁ ପାଳନ କରିବେ କି ନାହିଁ, ଏହା ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ଉପରେ ନିର୍ଭର କରେ। ଏହି ପରମ୍ପରା ପାଳନ କରୁଥିବା ଭକ୍ତଙ୍କ ମୁଣ୍ଡରେ ଆଘାତ ମଧ୍ୟ ଲାଗିଥାଏ। କିଛି ଚିକିତ୍ସା ଲାଗି ଡାକ୍ତରଙ୍କ ପାଖକୁ ଯାଆନ୍ତି, ଆଉ କିଛି ଦେବୀଙ୍କ କ୍ରୋଧର ଶିକାର ହେବା ଭୟରେ ଏବଂ ଭକ୍ତିଭାବର ଦ୍ୱାହି ଦେଇ କ୍ଷତର ଚିକିତ୍ସା କରନ୍ତି ନାହିଁ। ଏହି ଅଜବ ପରମ୍ପରାକୁ ନେଇ ଦୁଇ ଭିନ୍ନ ଭିନ୍ନ କାହାଣୀ ରହିଛି। ପ୍ରାଚୀନ କିମ୍ବଦନ୍ତୀ ଅନୁସାରେ ହଜାର ହଜାର ବର୍ଷ ପୂର୍ବେ ଉକ୍ତ ସ୍ଥାନରେ ଭକ୍ତମାନେ ଭଗବାନ ଶିବଙ୍କୁ ପୂଜା କରୁଥିଲେ, କିନ୍ତୁ ପୂଜା ସତ୍ତ୍ୱେ ମହାଦେବ ସେମାନଙ୍କୁ ଦର୍ଶନ ଦେଲେ ନାହିଁ। ଭଗବାନ ଶିବଙ୍କ ତ୍ରିନେତ୍ରଯୁକ୍ତ ମୁଖମଣ୍ଡଳରେ ଏକ ନଡ଼ିଆର ପାଣିକୁ ଢାଳିଲେ। ତାପରେ ସେମାନେ ମହାଦେବଙ୍କୁ ସନ୍ତୁଷ୍ଟ କରିବା ଲାଗି ନିଜ ମୁଣ୍ଡରେ ନଡ଼ିଆ ଭାଙ୍ଗିବା ଆରମ୍ଭ କଲେ। କୁହାଯାଏ ଏହାପରେ ଭଗବାନ ଶିବ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ତାପରଠୁ ଏହି ପ୍ରଥା ଜାରି ରହିଛି। ଆଉ ଏକ କିମ୍ବଦନ୍ତୀ ଅନୁସାରେ ବ୍ରିଟିଶ ଶାସନ କାଳରେ ଏହି ମନ୍ଦିରକୁ ଧ୍ୱଂସ କରି ସେଠାରେ ଏକ ରେଳ ଲାଇନ୍ ନିର୍ମାଣ କରିବାକୁ ଯୋଜନା କରାଯାଇଥିଲା, କିନ୍ତୁ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ମନ୍ଦିର ନିର୍ମାଣ ସମୟରେ ନିକଟସ୍ଥ ନଦୀରୁ 187 ନଡ଼ିଆ ଆକୃତିର ପଥର ସଂଗ୍ରହ କରାଯାଇଥିଲା। ବ୍ରିଟିଶରମାନେ ମନ୍ଦିର ନ ଭାଙ୍ଗିବା ପାଇଁ ଗ୍ରାମବାସୀଙ୍କ ସମ୍ମୁଖରେ ଏକ ସର୍ତ୍ତ ରଖିଥିଲେ। ଗାଁ ଲୋକେ ଯଦି ସେମାନଙ୍କ ମୁଣ୍ଡରେ ଏହି ପଥରଗୁଡ଼ିକୁ ଭାଙ୍ଗିବେ, ତେବେ ମନ୍ଦିର ଭଙ୍ଗାଯିବ ନାହିଁ। ମନ୍ଦିରକୁ ରକ୍ଷା କରିବା ଲାଗି ଗ୍ରାମବାସୀ ତାହା କରିଥିଲେ। ତାପରଠୁ ପଥର ପରିବର୍ତ୍ତେ ମୁଣ୍ଡରେ ନଡ଼ିଆ ଭାଙ୍ଗିବାର ପରମ୍ପରା ଏହି ମନ୍ଦିରରେ ଆରମ୍ଭ ହେଲା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।